ନମସ୍କାର, ମୁଁ ଶ୍ରୀ ଅଜୟ ମହାନ୍ତି, ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିର ପ୍ରାତଃ ଅଧିବେଶନ ପ୍ରଥମ ଶ୍ରେଣୀର ଆଚାର୍ଯ୍ୟ। ଆଜି ଆମେ ପାରିପାର୍ଶ୍ୱିକ ବହିର ଦ୍ୱିତୀୟ ପାଠ ବୃକ୍ଷ ଆମ ବନ୍ଧୁର ଗୋଟିଏ ବାକ୍ୟର ଉତ୍ତର ଦିଅ କେତୋଟି ପ୍ରଶ୍ନ ସହ ଉତ୍ତର ଅଭ୍ୟାସ କରିବା। ଗଛ ଆମକୁ କ'ଣ କ'ଣ ଦିଏ? ଗଛ ଆମକୁ ଫୁଲ, ଫଳ, ପତ୍ର ଇତ୍ୟାଦି ଦିଏ। କାଠରୁ କ'ଣ କ'ଣ ତିଆରି ହୁଏ? କାଠରୁ କବାଟ, ଝରକା, ଚଉକି, ଆଲମାରୀ, ଖଟ ଇତ୍ୟାଦି ତିଆରି ହୁଏ। କଞ୍ଚା ନଡ଼ିଆକୁ କ'ଣ କୁହାଯାଏ? କଞ୍ଚା ନଡ଼ିଆକୁ ପଇଡ଼ କୁହାଯାଏ। କେଉଁ ରାଜ୍ୟ ନଡ଼ିଆ ଚାଷ ପାଇଁ ପ୍ରସିଦ୍ଧ? କେରଳ ରାଜ୍ୟ ନଡ଼ିଆ ଚାଷ ପାଇଁ ପ୍ରସିଦ୍ଧ। ଚାରି ପ୍ରକାର ଆମ୍ବର ନାମ କହିଲ? ବାଇଗଣ ପଲେଇ, ପତା ପଲେଇ, ସୁନ୍ଦରୀ, ଗୁରୁଡ଼ି। ପଣସ ମଞ୍ଜିରେ କ'ଣ ହୁଏ? ପଣସ ମଞ୍ଜିରେ ତରକାରୀ ହୁଏ। ଚାରି ପ୍ରକାର କଦଳୀର ନାମ କହିଲ? ପାଟକପୁରା, କାଠିଆ, ବନ୍ତଳା, ଚମ୍ପା। କେଉଁ ଗଛର କାଠ ନରମ ଅଟେ? ବରଗଛର କାଠ ନରମ ଅଟେ। ବରଗଛ କାହାର ବାସସ୍ଥାନ? ବରଗଛ ପକ୍ଷୀମାନଙ୍କର ବାସସ୍ଥାନ। ତୁଳସୀ ପତ୍ର ରସରେ କ'ଣ ମିଶାଇ ଖାଇଲେ ଥଣ୍ଡା ଖାସ ଭଲ ହୁଏ? ତୁଳସୀ ପତ୍ର ରସରେ ମହୁ ମିଶାଇ ଖାଇଲେ ଥଣ୍ଡା ଖାସ ଭଲ ହୁଏ। ପୁଣି ଥରେ ଅଭ୍ୟାସ କରିବା। ଗଛ ଆମକୁ କ'ଣ କ'ଣ ଦିଏ? ଗଛ ଆମକୁ ଫୁଲ, ଫଳ, ପତ୍ର ଇତ୍ୟାଦି ଦିଏ। କାଠରୁ କ'ଣ କ'ଣ ତିଆରି ହୁଏ? କାଠରୁ କବାଟ, ଝରକା, ଚଉକି, ଖଟ, ଆଲମାରୀ ଇତ୍ୟାଦି ତିଆରି ହୁଏ। କେଉଁ ରାଜ୍ୟ ନଡ଼ିଆ ଚାଷ ପାଇଁ ପ୍ରସିଦ୍ଧ? କେରଳ ରାଜ୍ୟ ନଡ଼ିଆ ଚାଷ ପାଇଁ ପ୍ରସିଦ୍ଧ। କଞ୍ଚା ନଡ଼ିଆକୁ କ'ଣ କୁହାଯାଏ? କଞ୍ଚା ନଡ଼ିଆକୁ ପଇଡ଼ କୁହାଯାଏ। ଚାରି ପ୍ରକାର ଆମ୍ବର ନାମ କହିଲ? ଚାରି ପ୍ରକାର ଆମ୍ବର ବାଇଗଣ ପଲେଇ, ତତା ପଲେଇ, ସୁନ୍ଦରୀ, ଗୁରୁଡ଼ି। ପଣସ ମଞ୍ଜିରେ କ'ଣ ହୁଏ? ପଣସ ମଞ୍ଜିରେ ତରକାରୀ ହୁଏ। ଚାରି ପ୍ରକାର କଦଳୀର ନାମ କହିଲ? ପାଟକପୁରା, କାଠିଆ, ବନ୍ତଳ, ଚମ୍ପା। କେଉଁ ଗଛର କାଠ ନରମ ଅଟେ? ବରଗଛର କାଠ ନରମ ଅଟେ। ବରଗଛ କାହାର ବାସସ୍ଥାନ? ବରଗଛ ପକ୍ଷୀମାନଙ୍କର ବାସସ୍ଥାନ। ତୁଳସୀ ପତ୍ର ରସରେ କ'ଣ ମିଶାଇ ଖାଇଲେ ଥଣ୍ଡା ଖାସ ଭଲ ହୁଏ? ତୁଳସୀ ପତ୍ରରେ ମହୁ ମିଶାଇ ଖାଇଲେ ଥଣ୍ଡା ଖାସ ଭଲ ହୁଏ। ପୁଣି ଥରେ ଅଭ୍ୟାସ କରିବା। ବରଗଛ କାହାର ବାସସ୍ଥାନ? ବରଗଛ ପକ୍ଷୀମାନଙ୍କର ବାସସ୍ଥାନ। ପଣସ ମଞ୍ଜିରେ କ'ଣ ହୁଏ? ପଣସ ମଞ୍ଜିରେ ତରକାରୀ ହୁଏ। ତୁଳସୀ ପତ୍ର ରସରେ କ'ଣ ମିଶାଇ ଖାଇଲେ ଥଣ୍ଡା ଖାସ ଭଲ ହୁଏ? ତୁଳସୀ ପତ୍ର ରସରେ ମହୁ ମିଶାଇ ଖାଇଲେ ଥଣ୍ଡା ଖାସ ଭଲ ହୁଏ। କେଉଁ ଗଛର କାଠ ନରମ ଅଟେ? ବରଗଛର କାଠ ନରମ ଅଟେ। ଚାରି ପ୍ରକାର ଆମ୍ବର ନାମ କହିଲ? ବାଇଗଣ ପଲେଇ, ତୋତା ପଲେଇ, ସୁନ୍ଦରୀ, ଗୁରୁଡ଼ି। ଚାରି ପ୍ରକାର କଦଳୀର ନାମ? ଚମ୍ପା, ପାଟକପୁରା, କାଠିଆ, ବନ୍ତଳ। କଞ୍ଚା ନଡ଼ିଆକୁ କ'ଣ କୁହାଯାଏ? କଞ୍ଚା ନଡ଼ିଆକୁ ପଇଡ଼ କୁହାଯାଏ। କେଉଁ ରାଜ୍ୟ ନଡ଼ିଆ ଚାଷ ପାଇଁ ପ୍ରସିଦ୍ଧ? କେରଳ ରାଜ୍ୟ ନଡ଼ିଆ ଚାଷ ପାଇଁ ପ୍ରସିଦ୍ଧ। ନମସ୍କାର।